ନମସ୍କାର। ଆଜିର ପ୍ରଥମ ପାଠଶାଳା। ଆପଣ ଭାବୁଥିବେ ମୁଁ କ'ଣ ଆପଣଙ୍କୁ ପାଠ ପଢ଼େଇବି? ସେ ଦକ୍ଷତା ମୋର ନାହିଁ। ଏଇ ପାଠଶାଳାରେ କିଛି ପ୍ରସଙ୍ଗ ଚର୍ଚ୍ଚା କରିବା ପାଇଁ ଏଭଳି ଏକ ଯୋଜନା ମୁଁ ପ୍ରସ୍ତୁତ କରିଛି। ଏ ପାଠଶାଳା, ଆଜିର ପାଠଶାଳାରେ ଆମେ ଜାଣିବା ସାତ ସଂଖ୍ୟାର ବିଶେଷତ୍ୱ କ'ଣ। ଆଶ୍ଚର୍ଯ୍ୟ ହେଉଥିବେ, ଏକ ଅଛି, ଦୁଇ ଅଛି, ତିନି ଅଛି, ଚାରି ଅଛି, ପାଞ୍ଚ ଅଛି, ଛଅ ଅଛି, ସାତ ଅଛି, ଆଠ ଅଛି, ନଅ ଅଛି, 10, ଏମିତି ଅନେକ ସଂଖ୍ୟା ଅଛି। ଯେ ସାତ ଉପରେ ମୁଁ କାହିଁକି ଗୁରୁତ୍ୱ ଦେଲି? ମୁଁ କହିବି ଗୋଟିଏ ପ୍ରବଚନ ଭଳି, ସାତ କାହାକୁ ମାରେ ଲାତ, ଆଉ କାହା ମୁହଁରେ ଦିଏ ଭାତ। ତେବେ ଆଉ ଦ୍ୱନ୍ଦ୍ୱରେ ପକେଇବି ନାହିଁ, ମୁଁ ସାତର ପେଡ଼ି ରହସ୍ୟ ଖୋଲିବି। ସାତ କେ ସାତ ସବୁ ଜାଣିଛନ୍ତି। ମେ 7 ତାରିଖ ପାକିସ୍ତାନ ଉପରେ ଭାରତ ହାମଲା କଲା, ଆକ୍ରମଣ କଲା। କାହିଁକି କଲା ନା, ତା ପୂର୍ବରୁ ପେହେଲଗାଁରେ କିଛି ଆତଙ୍କୀ ଆଖିବୁଜା ଗୁଳି କଲେ ଏବଂ ସେଥିରେ ଟଳି ପଡ଼ିଲେ ନିରୀହ ପର୍ଯ୍ୟଟକ 26 ଜଣ। ସେଇ ପ୍ରତିଶୋଧରେ ଭାରତ ଆକ୍ରମଣ କଲା। କାହା ଉପରେ? ପାକିସ୍ତାନ ଉପରେ। କେତେ ତାରିଖ ନା ମେ 7 ତାରିଖ। ପୁଣି ଆସନ୍ତୁ, 7 ଗୁଣନ 2 ସମାନ 14। ସେପ୍ଟେମ୍ବର 14 ତାରିଖ ଏସିଆ କ୍ରିକେଟ ମ୍ୟାଚ୍ ହେଲା। କୋଉଠି? ଦୁବାଇ ପଡ଼ିଆରେ, ଦୁବାଇ ମଇଦାନ। ସୂର୍ଯ୍ୟକୁମାର ଯାଦବ ଆମର ଯେ କ୍ୟାପ୍ଟେନ୍ ଥିଲେ, ସେ ହାତ ମିଳିଲେ ନାହିଁ ଏବଂ ସେଥିରେ ସେଇ 14 ତାରିଖ ଦିନ ପାକିସ୍ତାନ ପରାଜୟ ବରଣ କଲା। ପୁଣି ଆସନ୍ତୁ, 7 ଗୁଣନ 3 ସମାନ 21। 21 ତାରିଖ ପୁଣି ଖେଳ ହେଲା। କାହା ସହିତ? ସେଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସହିତ। ସେଥିରେ ବି ଭାରତ ବାଜିମାତ କଲା। ସେତେବେଳେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ହାତ ମିଳିଲେ ନାହିଁ। ତାପରେ ଆସନ୍ତୁ, 7 ଗୁଣନ 4 28। 28 ତାରିଖ ଫାଇନାଲ ହେଲା। ଏକ ରୋଚକ ସ୍ଥିତିରେ ଭାରତ ଜିତିଲା ଏବଂ ସେଥିରେ ମଧ୍ୟ ହାତ ମିଳିଲେ ନାହିଁ। ସୂର୍ଯ୍ୟକୁମାର ଯାଦବ ଟ୍ରଫି ଆଣିଲେ ନାହିଁ। ଆପଣ ଜାଣିଛନ୍ତି ସେ ଇତିହାସ, ସେ ହିଷ୍ଟ୍ରି। ସେ ଆକ୍ସନ୍ କରିକି ଆସିଲେ ଏବଂ ଏଥିପାଇଁ ବହୁତ ତର୍କ ହେଲା, ବିତର୍କ ହେଲା, ଚର୍ଚ୍ଚା ହେଲା, ରାଜନୀତିକରଣ ହେଲା, ମିଡ଼ିଆରେ ବହୁତ ପ୍ରସଙ୍ଗ ଏ ସମ୍ପର୍କରେ ବିଶ୍ଳେଷଣ କରାଗଲା। ମୁଁ ସେଗୁଡ଼ାକୁ ଚର୍ଚ୍ଚା କରିବି ନାହିଁ। ତେବେ ଏଇ ସାତର ଗୁରୁତ୍ୱ ଦେଖନ୍ତୁ। ସାତ କେ ସାତ, ସେଦିନ ଆକ୍ରମଣ ହେଇଛି। 7 ଦୁଣେ 14, 14 ତାରିଖ ଖେଳ ଆରମ୍ଭ ହେଇଛି, ପରାଜିତ ହୋଇଛି ପାକିସ୍ତାନ। 7 ତିରି 21, 21ରେ ମଧ୍ୟ ପାକିସ୍ତାନ ପରାଜିତ ହେଇଛି। 7 ଚଉ 28, 28ରେ ମଧ୍ୟ ପରାଜିତ ହେଇଛି ପାକିସ୍ତାନ। ଭାରତ ବିଜୟଶ୍ରୀ ମୁକୁଟ ପିନ୍ଧିଛି କିନ୍ତୁ କପ୍ ଆଣି ନାହିଁ। ସେ ପ୍ରସଙ୍ଗ ପରବର୍ତ୍ତୀ ପାଠଶାଳାରେ ମୁଁ ଚର୍ଚ୍ଚା କରିବି। ନମସ୍କାର, ଧନ୍ୟବାଦ।